ଗୋଟେ ଦିନ ସକାଳୁ ଉଠିକି ଗଲି ଛକକୁ ଗଲି। ମୋର ତ କିଛି କାମ ଧନ୍ଦା ନାହିଁ, ଗୋଟେ ସଫଲଟେ କିଣିଲି, ଚିରିଦେଇକି ଖାଇଦେଲି। ଖାଇକି ବସିଛି। ବସିଲା ପରେ ଗୋଟେ ସାଙ୍ଗଟେ ଆସିଲା, କହିଲା ଆରେ ତୁ କ'ଣ କରୁଛୁ? ମୁଁ କହିଲି ମୁଁ ୟୁଟ୍ୟୁବ୍ ଭିଡ଼ିଓ କରୁଛି, ମୋର ଆଉ କାମ ଆଉ କ'ଣ, ମୁଁ ଖାଲି ୟୁଟ୍ୟୁବ୍ ଭିଡ଼ିଓ କରିବି, ମୋର ଆଉ କାମ କିଛି ନାହିଁ। ହଁ ହଉ, ଆଉ ଶୁଣୁ ଗୋଟେ କାମଟେ ଆଇଛି, ତାହେଲେ ଯିବା କରିବା। କୁଆଡ଼େ? ଭୁବନେଶ୍ୱର ଯିବା, ଭୁବନେଶ୍ୱରରେ କାମ ହେବ। ମୁଁ କହିଲି ହଁ ହଉ କରିବା ଆଉ। ନା ଶୁଣୁ, କାମ କରିବୁ, ଫଳକୁ ଆଶା ରଖିବୁନି। ମୁଁ କହିଲି ହଁ ହଉ ତାହେଲେ ଆଉ, ଫଳକୁ ଆଶା ରଖିବାନି ଆଉ। ଏମିତି କାମ କଲା ପରେ ମାସେ ଗଲା, 2 ମାସ ଗଲା, 4 ମାସ ଗଲା, ବର୍ଷେ ଗଲା, ଏମିତି 1.5 ବର୍ଷ ହିଁ ମୋତେ ଟଙ୍କାଟେ ପଇସା ଦେଲାନି। ତାକୁ ମାଗିଲା ହେଲୁ, କହିଲା ନା ତତେ କ'ଣ କହିଥିଲି, କାମ କରିବୁ, ଫଳକୁ ଆଶା ରଖିବୁନି। ମୁଁ ଫଳକୁ ବି ଆଶା ରଖିଲିନି। ତାପରେ କ'ଣ ହେଲା ନା, ଆଉ ଗୋଟେ ସାଙ୍ଗଟେ ପୁଣି ସେଇ ଦଲାର ଆଉଡ଼ରେ ପଡ଼ିଗଲି। ମୋ ବେଳା ତ ଖରାପ, ମୁଁ ସହଜରେ ସମସ୍ତଙ୍କୁ ବିଶ୍ୱାସ କରିଛି, ସେଥିପାଇଁ ସମସ୍ତେ ମୋତେ ମାରିଦେଉଛନ୍ତି। ତାପରେ ଛାଡ଼, ସିଏ ଆସିକି କହୁଛି ଆରେ କାହ୍ନା କ'ଣ କରୁଛୁ? ମୁଁ କହିଲି ନାଇଁ ଏମିତି କିଛି ନାହିଁ, କିଛି ତ କାମ ଧନ୍ଦା ନାହିଁ ନା, ବଇଛି ଆଉ। ତୁ ଖାଲି ବସ, ଆଉ ତୋର କିଛି କାମ ଧନ୍ଦା ନାହିଁ। ମୁଁ କହିଲି ଆଉ କ'ଣ କରିବା, ବସିଛି ତ। ନା ଶୁଣୁ, ମୁଁ ଗୋଟେ କଣ୍ଟ୍ରାକ୍ଟିଂ କାମ ଆଣିଛି, ତାହେଲେ କରିବା। ମୁଁ କହିଲି ହଉ କରିବା ଆଉ। ନା ଚାଲେ କାଲିକି ଚାଲେ। କାଲି ସକାଳୁ ବାହାରିକି ସବୁ ଚାଲିଗଲୁ। ଗଲା ପରେ ମୁଁ ଏଠି ଗୋଟେ ଯୋଡ଼େ ରହିଲା ପରେ ମୋତେ କହୁଛି ଶୁଣୁ କାହ୍ନା, ତୋର ହେଲା ଦିନକୁ ହେଲା 500, ଆଉ ଯେଉଁ ପିଲାଙ୍କୁ ଆଣିବୁ ତାଙ୍କର ଦିନକୁ 500। ମୁଁ ଟିକେ ଅଧିକ ଚାଲା ପଡ଼ିବି। ମୁଁ କହିଲି ପିଲାଙ୍କୁ 400 ଟଙ୍କା ଲେଖା ଦେବି, ମୁଁ ଆଉ 100 ଟଙ୍କା ଲେଖା କମିଶନ୍ ଖାଇବି। ଖାଇ ଭିତରେ ମୁଁ ଦେଖିଲି ଗୋଟେ ପିଲାକୁ 100 ଟଙ୍କା ହେଲେ 10ଟା ପିଲା, ମୁଁ ବହୁତ ଚାଲାକ ନା, ଗୋଟେ ପିଲାକୁ 100 ଟଙ୍କା ହେଲେ 10ଟା ପିଲାକୁ 1000 ଟଙ୍କା, 1000 ଟଙ୍କା ହେଇଯିବ ନା। ସେମିତି ଗଲା। ତାପରେ ଆମେ ସବୁ ମିଶିକି କାମଟାକୁ ଟୋଟାଲି ସାରିଦେଲୁ। କାମଟା ସାରି ସାରିଲା ପରେ ଭାଇ ପଇସାଟା ଦେଉନ, ତୁ ତ ଜାଣିଥିବୁ ବିଲ୍ଟା ହେବ 4ଟା ବେଳକୁ, ଏଇନେ କୁଆଡ଼େ ପଇସା ଆସିବ? ହଉ ମୁଁ ଦେଖିଲି କ'ଣ ନା, ମୋ ଯାହାହେଲେ ଏତେ ପଇସା ମିଳିବ ନା, ଆଉ 4ଟା ବେଳକୁ କହିଛି, ଭାଇ କହିଛି ମାନେ ଦେବ ପଇସା ଆଉ। ମୁଁ ଆଉ କିଛି ମୁଁ ଆଉ 4-5 ଥର ଫୋନ୍ କଲି, ମୋର ବିଶ୍ୱାସ ଥିଲା ମୋର ପଇସାଟା ମିଳିଯିବ। ମୁଁ ଆଉ ଜାଣିନି ଏଡ଼ିକି ପଟିମରା ରତନୀ ସିଏ। ତାପରେ କ'ଣ ହେଲା ନା, 4 ଦିନ ପରେ ଫୋନ୍ କଲାବେଳକୁ ଆରେ କାହ୍ନା ତୁ ପହରଦିନ ନେଇଯିବୁ। ମୁଁ କହିଲି ହଉ ତାହେଲେ ଠିକ୍ ଅଛି, ତାହେଲେ ପହରଦିନ ଦେଇଦେବେ, ବିଶ୍ୱାସ ଥିଲା। ଏମିତି ପହରଦିନ ତାପରଦିନ କହିକି ହେଇଗଲା ଆଜିକି 6 ମାସ। ପଇସା ଦେବାର ପ୍ରଶ୍ନ ଉଠୁନି, ପଇସା ସିଏ ଖାଇଲା। ଓଲଟି ତାକୁ କହିଲେ ଫୋନ୍ କରିକି ବକୁଛି, କହୁଛି ଗୁଣ୍ଡା ଲଗେଇକି ଟେକି ନେଇଯିବି। କ'ଣ କରିବି, ପରିସ୍ଥିତି ଏଇଆ। ପୁଣି କ'ଣ ହେଲା ନା, ତାପରେ ଯେଉଁ ୟୁଟ୍ୟୁବକୁ ଛାଡ଼ିକି ଯାଇଥିଲି ପୁଣି ଆସି ସେ ୟୁଟ୍ୟୁବ୍ ପାଖରେ ପହଞ୍ଚେଇଲି। ମୁଁ କ'ଣ ହେଇଛି ନା, 4 ଦିନ ତଳେ ଗୋଟେ ଭିଡ଼ିଓଟେ ପକାଇଥିଲି। ଭିଡ଼ିଓଟେ ପକାଇ ଦେଲା ପରେ ତା ଦେହରେ ଭିଉ ହେଇଗଲା କେତେ, 1500 ଖଣ୍ଡେ ଭିଉ ହେଇଗଲା। ମୁଁ ଟିକେ ଓଭର ଏକ୍ସାଇଟେଡ଼ ହେଲା, ମୁଁ ଭାଇରାଲ୍ ହେଇଗଲି ରେ, ଯାହା ଦେଖିଲି ମୁଁ ଭାଇରାଲ୍ ହେଇଗଲି ରେ। ହଉ ମୁଁ ଏମିତି ଭାଇରାଲ୍ ହେଇଛି ବୋଲି କହୁଛି। ତାପରେ ଗୋଟେ ସାଙ୍ଗଟା ଆସିଲା, ମୋତେ କହିଲା ଆରେ ତୋର ସବସ୍କ୍ରାଇବର କେତେଟା ଆଗୁଆ କହିବୁ, ତୁ ଭାଇରାଲ୍ କ'ଣ ହେଇଗଲୁ? ମୁଁ କହିଲି ସବସ୍କ୍ରାଇବର ମୋର ହେଇଗଲାଣି 2500 3000 ଖଣ୍ଡେ। ହଁ, ତାର ୱାଚ୍ ଟାଇମ୍ଟା କେତେ କହିବୁ ଟି? ୱାଚ୍ ଟାଇମ୍ଟା ତ ମୁଁ ଜାଣିନି। ମୁଁ କହିଲି 5-6 ଦିନ ହେଇଛି ଆଉ। କିନା ଦାବଡ଼େ ପକେଇଲା, କହିଲା ତୁ ସହଟି ୟୁଟ୍ୟୁବ୍ ବିଷୟରେ କିଛି ଜାଣିନୁ, କାହିଁ ସେ ବାବା ଧନ୍ଦା କରୁଛୁ କହିଲୁ?